ମୁଁ ଆପଣ ମାନଙ୍କୁ ବନେଇକି ଦେଖେଇବି ମାଣ୍ଡିଆ ଖିରି। ଦେଖନ୍ତୁ ଏଇଟା ମୁଁ ଗ୍ରାଇଣ୍ଡିଂ କରିସାରିଛି କାଲି ରାତିରେ 250 ଗ୍ରାମର ମାଣ୍ଡିଆ ପକେଇକି ରଖିଥିଲି। ଆଜି ସକାଳୁ ତାକୁ ବାଟି ନାଇଁ ଆରମ୍ଭ କରିବି ବାଟିଦେବେ ଗୁଣ୍ଡ ବି ମିଳୁଛି ମାଣ୍ଡିଆର। ଗ୍ୟାସ୍ ଟିକେ ଲୋ ଭଲ ଜଳେଇବି ନହେଲେ ବିନ୍ଦା ବାନ୍ଧିବା। ମାଣ୍ଡିଆ ଖାଇଲେ ପେଟ ଥଣ୍ଡା ଛୋଟ ପିଲାମାନଙ୍କ ପାଇଁ ବି ଭଲ ଇଏ। ମାଣ୍ଡିଆ ଖିରିରେ କିଛି ଅଧିକା ଜିନିଷ ପଡ଼ିବ ନାହିଁ, ଚିନି ଲୁଣ ଆଉ ତେଜପତ୍ର ପକେଇ ଦେଇଥିଲି। ତାକୁ ଏମିତି ଟିକେ ଟିକେ ଗାରୁଥିବ ନହେଲେ ଲାଗିଯିବ। ତାକୁ ମଝିରେ ମଝିରେ ଏମିତି ବୁଲାଉଥିବେ ନହେଲେ ତଳପଟୁ ଲାଗିଯିବ। ଆପଣମାନେ ଜାଣିଲେ କାଜୁ ବି ଆଡ଼ କରିପାରିବେ। ଆପଣଙ୍କ କେତେ କ'ଣ ପାଣି ସେ ଅନୁସାରେ ଆପଣ କରିବେ ଆଉ। ଏବେ ଦେଖନ୍ତୁ ହେଇଆସିଲାଣି ମାଣ୍ଡିଆ ଖିରି କାଲି ରାତି ଆଜି ଘାଣ୍ଟିଲେ କାଲି ସକାଳୁ ଖାଇବା ଏଇଟା ଫ୍ରିଜ୍ରେ ରଖିକି ଥଣ୍ଡା ହେଲେ ତା'ର ସ୍ୱାଦ ଟିକେ ଅଲଗା। ଆପଣମାନେ ଚାହିଁଲେ ଫ୍ରିଜ୍ରେ ରଖିକିନା 2 ଘଣ୍ଟା ପରେ ବି ଖାଇପାରିବେ। ଥଣ୍ଡା ଥଣ୍ଡା କରିକି ଦେଖନ୍ତୁ ମୁଁ ଗ୍ୟାସ୍ରେ ବନ୍ଦ କରି ପ୍ରସ୍ତୁତ ହେଇଗଲା ମାଣ୍ଡିଆ।